हेलो एवरीवन, वेलकम यू ऑल टू माय यूट्यूब चैनल। माय सेल्फ निहारंजन नंद। इन दिस चैप्टर आई एम गोइंग टू टीच यू ए न्यू टॉपिक ऑन एग्जामिनेशंस। ओके, ऑन एग्जामिनेशन दिस इज रिटन बाय विंस्टन एस चर्चिल। तो पिलाने ऑन एग्जामिनेशन को लिखिछंती विंस्टन एस चर्चिल, इट मीन्स विंस्टन स्पेंसर चर्चिल। ओके, तो ये होची प्लस टू सेकेंड पिलाने सेकेंड प्रोस ऑन एग्जामिनेशन। तो इनविटेशन टू इंग्लिश वन सेकेंड प्रो समस्त ध्यान सहित देख आ बुझ। तो फर्स्ट हम देखा इंट्रोड्यूसिंग द अथर, अथर इंट्रोडक्शन देखा। तो अथर को इंट्रोडक्शन हमको कहुई सर विंस्टन लियोनार्ड स्पेंसर चर्चिल 1874 to 1965 वाज द प्राइम मिनिस्टर ऑफ इंग्लैंड ट्वाइस। बुझुच्छे सर विंस्टन लियोनार्ड स्पेंसर चर्चिल, जहाँ फुल नेम विंस्टन चर्चिल फुल नेम हूँ सर विंस्टन लियोनार्ड स्पेंसर चर्चिल। तांकर जन्म होता 1874 रे, डेथ होता 1965 रे। वाज द प्राइम मिनिस्टर ऑफ इंग्लैंड ट्वाइस, से इंग्लैंड दि थर प्राइम मिनिस्टर होते। गोटे टर्म तांकर 1940 to 1945 गोटे टर्म तांकर थिला, आउ गोटे टर्म 1951 to 1955 थिला। ओके, तो एमती तांकर दुईटा टर्म रे से प्राइम मिनिस्टर बनी थिले इंग्लैंड रो। ए नोटेड स्टेट्समैन, से जने स्टेट्समैन थिले। स्टेट्समैन माने कौन? स्टेट्समैन राजनेता, पॉलिटिकल लीडर। स्टेट्समैन मीन्स पॉलिटिकल लीडर, राजनेता। एंड ऑरेटर, ऑरेटर मीन्स पब्लिक स्पीकर, वक्ता। बुझुच्छे जड़े ऑरेटर थिले, जड़े पब्लिक स्पीकर थिले। चर्चिल वाज अल्सो एन ऑफिसर इन द ब्रिटिश आर्मी, आ चर्चिल ब्रिटिश आर्मी रे जड़े ऑफिसर से थिले। बुझुच्छे ए हिस्टोरियन, जड़े इतिहासकार थिले। ए राइटर, जड़े लेखक थिले। एन आर्टिस्ट, एवं से जड़े चित्रकर थिले। माने जदि आम देखा विंस्टन चर्चिल एकाधार रे जन स्टेट्समैन थिले, माने पॉलिटिकल लीडर राजनेता थिले, ऑरेटर माने पब्लिक स्पीकर थिले जने। बुझुच्छे पब्लिक स्पीकर माने जने वक्ता थिले। चर्चिल वाज अल्सो एन ऑफिसर इन ब्रिटिश आर्मी, से ब्रिटिश आर्मी ऑफिसर थिले। जने हिस्टोरियन थिले, इतिहास ऐतिहासिक थिले। जने लेखक थिले एवं जने चित्रकर थिले। ही वाज अवार्डेड द नोबेल प्राइज इन लिटरेचर इन 1953। तांकु लिटरेचर ए 1953 रे नोबेल प्राइज प्रदान करा जाय थिला। 1953 रे तांकु साहित्य पई नोबेल प्राइज मिली थिला। ओके, एट हेरो इज एन एक्सेप्ट फ्रॉम चैप्टर टू हेरो ऑफ विंस्टन एस चर्चिल्स ऑटोबायोग्राफी ए रॉबिंग कमीशन माय अर्ली लाइफ 1930। तो एट हेरो हेले ते हेरो को नहीं कि गोटे एक्सपीरियंस लिखी थे। तो एट हेरो जो गोटे लेखा अच्छी से गोटे कौन ना इज एन एक्सेप्ट फ्रॉम चैप्टर टू। तो चैप्टर टू रहा हूँ गोटे एक्सेप्ट, एक्सेप्ट मैंने कौन उधृतांश चैप्टर टू हेरो। तो हेरो चैप्टर टू रु टूर यो हेरो अच्छी हेरोटा हूँ गोटे उधृतांश ऑफ विंस्टन एस चर्चिल्स ऑटोबायोग्राफी ए रॉबिंग कमीशन माय अर्ली लाइफ 1930। तो विंस्टन एस चर्चिल ऑटोबायोग्राफी माने तांकर आत्मजीवनी ए रॉबिंग कमीशन माय अर्ली लाइफ 1930। ये जो रहिला ए रॉबिंग कमीशन माय अर्ली लाइफ 1930 ये होची विंस्टन चर्चिल ऑटोबायोग्राफी। तो तांकर एई ऑटोबायोग्राफी रु गोटे उधृतांश होची हेरो रो हेरो चैप्टर टू हेरो। बुझी तो सेठु एट हेरो होची तार गोटे उधृतांश तांकर ऑटोबायोग्राफी ए रॉबिंग कमीशन माय अर्ली लाइफ 1930 रो गोटे उधृतांश होची एट हेरो। ओके, एक्सेप्ट माने कौन उधृतांश। ओके पिलाने किछे तो बुझी होनी किछे प्रॉब्लम अछि तो तुम कमेंट सेक्शन में कमेंट करके पचारि परबो। और जो मैंने चैनल को नुआ आ नुआ देखु आम चैनल को सब्सक्राइब कर दिव, बेल आइकन प्रेस कर दिव, जहाँद्वर कि मुझे किसी नुआ वीडियो अपलोड करी तो नोटिफिकेशन सीधा जाकि तुम पाखे पहुँची जीव। तो ये आम देखा यूनिट वन को देखा, यूनिट वन वार्म अप डिस्कस करवा। एग्जामिनेशंस फॉर मेनी आर नॉट ए प्लीजेंट एक्सपीरियंस। अनेक लोकों पर एग्जामिनेशन डा सत्ते प्लीजेंट एक्सपीरियंस ही न थाए, माने आनंददायक अनुभूति ही न थाए। बहुत जन पिलांको पाई
ପରୀକ୍ଷାଟା ପରୀକ୍ଷା ସେତେ ଆନନ୍ଦ ଆନନ୍ଦପ୍ରଦାନକାରୀ ଅନୁଭୂତି ହୋଇପାରିନଥାଏ ଓକେ ଦ ଆପ୍ରିହେନସନ୍ ଫର୍ ନଟ୍ ଡୁଇଙ୍ଗ ୱେଲ୍ ମେକ୍ସ ଇଭିନ୍ ବ୍ରାଇଟର୍ ଷ୍ଟୁଡ଼େଣ୍ଟସ୍ ଆନ୍ସିୟସ୍ ଦ ଆପ୍ରିହେନସନ୍ ଆପ୍ରିହେନସନ୍ ମିନ୍ସ ଫିୟର୍ ଅଫ୍ ନଟ୍ ଡୁଇଙ୍ଗ ୱେଲ୍ ଆପ୍ରିହେନସନ୍ ମିନ୍ସ ଫିୟର୍ ଅଫ୍ ନଟ୍ ଡୁଇଙ୍ଗ ୱେଲ୍ ଦ ଆପ୍ରିହେନସନ୍ ଅଫ୍ ନଟ୍ ଡୁଇଙ୍ଗ ୱେଲ୍ ଯେ ଯେଉଁ ଭୟ ରହୁଛି ଆପ୍ରିହେନସନ୍ ମିନ୍ସ ଫିୟର୍ ଯେଉଁ ଭୟ ରହୁଛି ଅଫ୍ ନଟ୍ ଡୁଇଙ୍ଗ ୱେଲ୍ ଭଲ ନ କରିବାର ଭୟ ମାନେ ଏକ୍ଜାମ୍ରେ ଭଲ ନ କରିବାର ଭୟ କ'ଣ ହୁଏ ଇଭିନ୍ ମେକ୍ସ ବ୍ରାଇଟର୍ ଷ୍ଟୁଡ଼େଣ୍ଟସ୍ ଆନ୍ସିୟସ୍ ଏମିତିକି ବ୍ରାଇଟର୍ ଷ୍ଟୁଡ଼େଣ୍ଟସ୍ମାନଙ୍କୁ ମଧ୍ୟ ଯେଉଁମାନେ ଟିକିଏ ଚାଲାକ୍ ଷ୍ଟୁଡ଼େଣ୍ଟ ଓକେ ଟ୍ୟାଲେଣ୍ଟ ଷ୍ଟୁଡ଼େଣ୍ଟମାନଙ୍କୁ ମଧ୍ୟ ବ୍ୟଗ୍ର ବା ଆତୁର କରିଦିଏ ଆନ୍ସିୟସ୍ କରିଦିଏ ବ୍ୟଗ୍ର ବା ଆତୁର କରିଦିଏ ଓକେ ପରୀକ୍ଷାରେ ଭଲ ନ କରିବାର ଭୟ ଯେଉଁ ଷ୍ଟୁଡ଼େଣ୍ଟମାନେ ଭଲ ଜାଣିଥାନ୍ତି ଭଲ ଟ୍ୟାଲେଣ୍ଟ ଷ୍ଟୁଡ଼େଣ୍ଟସ୍ମାନଙ୍କୁ ମଧ୍ୟ ତାହା ବ୍ୟଗ୍ର କରିଦିଏ ତ ରିଡ୍ ଦ ଫଲୋଇଙ୍ଗ ୟୁନିଟ୍ ଅଫ୍ ଦି ଟେକ୍ସଟ ଆଣ୍ଡ ନଟ୍ ହାଉ ଦି ରାଇଟର ଟୁକ୍ ହିଜ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଟୁ ହେରୋ ତ ଏବେ ଏଇ ଟେକ୍ସଟକୁ ଆମେ ପଢ଼ିବା ଆଉ ଦେଖିବେ କି ରାଇଟର ୱିନଷ୍ଟନ୍ ଚର୍ଚ୍ଚିଲ୍ ସେ କେମିତି ହେରୋରେ ପଢ଼ିବା ପାଇଁ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ର ଫେସ୍ କରିଥିଲେ ସେଟା ଆମେ ପଢ଼ିବା ଓକେ ତାହେଲେ ଆମେ ଷ୍ଟାର୍ଟ କରିବା ଦି ଟେକ୍ସଟରୁ ଇଫ୍ ୟୁ ହାଭ୍ ଏନି ଡାଉଟ୍ ଦେନ୍ ମେନ୍ସନ୍ ଇନ୍ ଦ କମେଣ୍ଟ ସେକ୍ସନ୍ ଯଦି ପିଲାଙ୍କ କିଛି ଡାଉଟ୍ ଅଛି କମେଣ୍ଟ ସେକ୍ସନ୍ରେ ମେନ୍ସନ୍ କର ତ ଦି ଟେକ୍ସଟରୁ ଦେଖିବା ୟୁନିଟ୍ ୱାନ୍ର ଆଇ ହ୍ୟାଡ୍ ସ୍କାର୍ସଲି ପାସ୍ଡ ମାଇ ଟ୍ୱେଲ୍ଥ ବାର୍ଥଡେ ହ୍ୱେନ୍ ଆଇ ଏଣ୍ଟର୍ ଦ ଇନହସ୍ପିଟେବୁଲ୍ ରିଜନ୍ସ ଅଫ୍ ଏକ୍ଜାମିନେସନ୍ସ ଆଇ ହ୍ୟାଡ୍ ସ୍କାର୍ସଲି ପାସ୍ଡ ସ୍କାର୍ସଲି ମିନ୍ସ ଓନ୍ଲି ଜଷ୍ଟ ସ୍କାର୍ସଲି ମିନ୍ସ ଓନ୍ଲି ଜଷ୍ଟ ଯେ ମୁଁ ଜଷ୍ଟ ମୋର ଟ୍ୱେଲ୍ଥ ବାର୍ଥଡେ ମାନେ ଜଷ୍ଟ ମୁଁ ମୋର ବାର ନମ୍ବର ବାର୍ଥଡେ ବାର ନମ୍ବର ଜନ୍ମଦିନ ମୁଁ ପାଳନ କରିଥିଲି ସେତେବେଳେ କ'ଣ ହେଇଛି ହ୍ୱେନ୍ ଆଇ ଏଣ୍ଟର୍ ଦି ଇନହସ୍ପିଟେବୁଲ୍ ରିଜନ୍ ଅଫ୍ ଏକ୍ଜାମିନେସନ୍ ଏବଂ ସେହି ସମୟରୁ ମୁଁ ଏକ୍ଜାମିନେସନ୍କୁ ଏଣ୍ଟର୍ କଲି ଇନହସ୍ପିଟେବୁଲ୍ ଇନହସ୍ପିଟେବୁଲ୍ ମାନେ କ'ଣ ନା ଅନ୍ଫ୍ରେଣ୍ଡଲି ବୁଝୁଛି ତ ୱିନଷ୍ଟନ୍ ଚର୍ଚ୍ଚିଲ୍ ତାଙ୍କ ଲେଖାରେ କହୁଛନ୍ତି ଆଇ ହ୍ୟାଡ୍ ସ୍କାର୍ସଲି ପାସ୍ଡ ମାଇ ଟ୍ୱେଲ୍ଭ ବାର୍ଥଡେ ମୁଁ ଜଷ୍ଟ ମୋର ବାର ନମ୍ବର ଜନ୍ମଦିନକୁ ପାଳନ କରିଥିଲି ସେବେଠାରୁ ମୁଁ ପରୀକ୍ଷାର ଅଞ୍ଚଳକୁ ମୁଁ ପ୍ରବେଶ କଲି ଆଇ ଏଣ୍ଟର୍ ଦି ଇନହସ୍ପିଟେବୁଲ୍ ରିଜନ୍ ଅଫ୍ ଏକ୍ଜାମିନେସନ୍ ରିଜନ୍ ମାନେ କ'ଣ ଅଞ୍ଚଳ ଓକେ ମୁଁ ପରୀକ୍ଷାର ଅଞ୍ଚଳକୁ ପ୍ରବେଶ କଲି ମାନେ ଟ୍ୱେଲ୍ଭ ବାର୍ଥରେ ଯେତେବେଳେ ତାଙ୍କର ଟ୍ୱେଲ୍ଥ ନମ୍ବର ବାର୍ଥରେ ସେ ସେଲିବ୍ରେଟ୍ କଲେ ତା ପରଠୁ ସେ ପରୀକ୍ଷା ହିଁ ଦେଇ ଆସୁଛନ୍ତି ସେଥିପାଇଁ ସେଠି କହିଛନ୍ତି ଆଇ ଏଣ୍ଟର୍ଡ ଦି ଇନହସ୍ପିଟେବୁଲ୍ ରିଜନ୍ ଅଫ୍ ଏକ୍ଜାମିନେସନ୍ ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କର ଟ୍ୱେଲ୍ଥ ବାର୍ଥଡେ ସେ ପାଳନ କରିସାରିଲା ପରେ ସେ କହୁଛନ୍ତି ଆଇ ଜଷ୍ଟ ଆଇ ହ୍ୟାଡ୍ ସ୍କାର୍ସଲି ପାସ୍ଡ ମାଇ ଟ୍ୱେଲ୍ଭ ବାର୍ଥରେ ମୁଁ ଜଷ୍ଟ ମୋର ଟ୍ୱେଲ୍ଭ ବାର୍ଥଡେ କମ୍ପ୍ଲିଟ୍ କରୁ କରୁ ବାର ନମ୍ବର ଜନ୍ମଦିନ ପାଳନ କରୁ କରୁ ମୁଁ ଏକ୍ଜାମ୍ର ଯେଉଁ ଇନହସ୍ପିଟେବୁଲ୍ ରିଜନ୍ ଅଛି ଅଞ୍ଚଳ ଅଛି ଅନ୍ଫ୍ରେଣ୍ଡଲି ରିଜନ୍ ସେଇ ଅଞ୍ଚଳକୁ ମୁଁ ପ୍ରବେଶ କଲି ଓକେ ତ ତା'ପରେ ସେ କହୁଛନ୍ତି ଥ୍ରୋ ହ୍ୱିଚ୍ ଫର୍ ଦି ନେକ୍ସଟ ସେଭେନ୍ ଇୟର୍ସ ଆଇ ୱାଜ୍ ଡେଷ୍ଟାଇଣ୍ଡ ଟୁ ଜର୍ନି ଏବଂ ଯେଉଁଥିପାଇଁ କି ମୋତେ ଆଗାମୀ ସାତ ବର୍ଷ ପର୍ଯ୍ୟନ୍ତ ଯାତ୍ରା କରିବାକୁ ପଡ଼ିଥିଲା ଓକେ ଦିଜ୍ ଏକ୍ଜାମିନେସନ୍ସ ଆର୍ ଏ ଗ୍ରେଟ୍ ଟ୍ରାଏଲ୍ ଟୁ ମି ଆଉ ଏଇ ଏକ୍ଜାମିନେସନ୍ସ ଗୁଡ଼ିକ ଏଇ ଯେଉଁ ପରୀକ୍ଷା ଗୁଡ଼ିକ ମୋ ପାଇଁ ଗୋଟେ ବଡ଼ ଟ୍ରାଏଲ୍ ଥିଲା ମାନେ ୱିନଷ୍ଟନ୍ ଚର୍ଚ୍ଚିଲ୍ କହୁଛନ୍ତି ଆଇ ୱାଜ୍ ଡେଷ୍ଟାଇଣ୍ଡ ଟୁ ଜର୍ନି ପିଲାମାନେ ସେ ଡେଷ୍ଟାଇଣ୍ଡର ମିନିଙ୍ଗ କ'ଣ ହିଅର୍ ଡେଷ୍ଟାଇଣ୍ଡ ମିନ୍ସ ଟ୍ରାଭେଲିଂ ଟୁୱାର୍ଡ୍ସ ଏ ପର୍ଟିକୁଲାର ପ୍ଲେସ୍ ଡେଷ୍ଟାଇଣ୍ଡ ମିନ୍ସ ଟ୍ରାଭେଲିଂ ଟୁୱାର୍ଡ୍ସ ଏ ପର୍ଟିକୁଲାର ପ୍ଲେସ୍ ଆଇ ୱାଜ୍ ଡେଷ୍ଟାଇଣ୍ଡ ଟୁ ଜର୍ନି ମୋତେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନକୁ ଏଠି ସେ କହୁଛନ୍ତି ଥ୍ରୋ ହ୍ୱିଚ୍ ଫର୍ ଦି ନେକ୍ସଟ ସେଭେନ୍ ଇୟର୍ ଆଗାମୀ ସାତ ବର୍ଷ ଯାହା ଯେଉଁଥିପାଇଁ କି ଆଗାମୀ ସାତ ବର୍ଷ ପର୍ଯ୍ୟନ୍ତ ମୋତେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନକୁ ଯାତ୍ରା କରିବାକୁ ପଡ଼ିଥିଲା ଓକେ ୱି ଆର୍ ଡେଷ୍ଟାଇଣ୍ଡ ଡେଷ୍ଟାଇଣ୍ଡ ମିନିଂ ହେଉଛି ଟ୍ରାଭେଲିଂ ଟୁୱାର୍ଡ୍ସ ଏ ପର୍ଟିକୁଲାର ପ୍ଲେସ୍ ନିର୍ଦ୍ଦିଷ୍ଟ ସ୍ଥାନକୁ ଯାତ୍ରା କରିବା ଓକେ ଦିଜ୍ ଏକ୍ଜାମିନେସନ୍ସ ଆର୍ ଏ ଗ୍ରେଟ୍ ଟ୍ରାଏଲ୍ ଟୁ ମି ଆଉ ଏଇ ପରୀକ୍ଷା ଗୁଡ଼ିକ ମୋ ପାଇଁ ଗୋଟେ ବଡ଼ ଟ୍ରାଏଲ୍ ଥିଲା ଓକେ କାହିଁକିନା ଦ ସବଜେକ୍ଟ ହ୍ୱିଚ୍ ଆର୍ ଡିୟରେଷ୍ଟ ଟୁ ଦ ଏକ୍ଜାମିନର୍ସ ଆର୍ ଅଲମୋଷ୍ଟ ଇନଭେରିଏବୁଲ୍ ଦୋଜ୍ ଆଇ ଫ୍ୟାନ୍ସିଡ୍ ଲିଷ୍ଟ ତ ସେଇ ସବଜେକ୍ଟ ଗୁଡ଼ାକ ଯେଉଁଗୁଡ଼ାକ କି ଏକ୍ଜାମିନର୍ର ଡିୟରେଷ୍ଟ ସବଜେକ୍ଟ ଥିଲା ଏକ୍ଜାମିନର୍ର ପ୍ରିୟ ବିଷୟ ଥିଲା ସେଗୁଡ଼ିକ କ'ଣ ହେଉଥିଲା ସେଗୁଡ଼ିକ ମୋ ପାଇଁ ଇନଭେରିଏବୁଲ୍ ଥିଲା ବୁଝୁଛି ଇନଭେରିଏବୁଲ୍ ମାନେ କ'ଣ ଅଲୱେଜ୍ ଇନଭେରିଏବୁଲ୍ ମିନ୍ସ ଅଲୱେଜ୍ ଅଲୱେଜ୍ ଦୋଜ୍ ଆଇ ଫ୍ୟାନ୍ସିଡ୍ ଲିଷ୍ଟ ସେଗୁଡ଼ା ମୋର ବହୁତ କମ୍ ପ୍ରିୟ ଥିଲା ଫ୍ୟାନ୍ସିଡ଼୍ ମାନେ କ'ଣ ନା ଆଟ୍ରାକ୍ଟେଡ଼୍ ବା କଳ୍ପନା ତ ସେଇ ଜିନିଷକୁ ମୁଁ ସେତେ ଇମାଜିନ୍ କରିପାରିନଥିଲି କଳ୍ପନା କରିପାରିନଥିଲି ଓକେ ଫ୍ୟାନ୍ସିଡ଼୍ ମିନିଂ କ'ଣ ପିଲାମାନେ ନା ଫ୍ୟାନ୍ସିଡ଼୍ ମିନ୍ସ ହେଉଛି ଆଟ୍ରାକ୍ଟେଡ଼୍ ଅର୍ ଇମାଜିନେଟ୍
इमाजिनेसन आट्राक्टेड और इमाजिनेसन। तो देख एटी विंस्टन चर्चिल कहुचंती द सब्जेक्ट्स व्हिच आर डियरेस्ट टू द एग्जामिनर्स आर अलमोस्ट इनवेरिएबली दोज आई फैंसीड लिस्ट। तो से सब्जेक्ट गुड़िक जो सब्जेक्ट गुड़िक कि एग्जामिनर प्रिय सब्जेक्ट थिला डियरेस्ट सब्जेक्ट थिला एग्जामिनर माने परीक्षक सबुठ प्रिय विषय थिला आर अलमोस्ट इनवेरिएबली दोज आई फैंसीड लिस्ट से गुड़ाक इनवेरिएबल मीन्स अलवेज से गुड़ाक सब कौन थिला दोज आई फैंसीड लिस्ट। फैंसीड माने कौन ना आट्राक्टेड बा कल्पना से गुड़ाक मोर से गुड़ाक प्रति से सब्जेक्ट प्रति मोर बहुत कम आट्राक्शन थिला बहुत कम आसक्ति थिला। ओके माने से कहिबार इच्छा कि तांकर एग्जामिनर तांकर परीक्षक जो सब्जेक्ट को प्रिय बोली भावुथिले तांको पई से सब्जेक्ट प्रति बेसी आसक्ति नथिला बेसी आट्राक्शन नथिला से सब्जेक्ट को से भल पाउ नथिले। ओके नेक्स्ट देखिबा कोन हिची आई वुड हैव लाइक्ड टू हैव बीन एग्जामिन्ड इन हिस्ट्री पोएट्री एंड राइटिंग एसेज। तो मुझे सब भल पाऊँ कि मत एग्जाम करा कौटी ना हिस्ट्री रे पोएट्री रे आउ एसे राइटिंग एग्जाम करने को मत पसंद था बुझुच्छी माने हिस्ट्री हला पोएट्री हला कि एसे राइटिंग युड़ाक परीक्षा देवाई मत भल लगुला। द एग्जामिनर्स ऑन द अदर हैंड किंतु एग्जामिनर्स किंतु परीक्षक अन्य पक्ष रे ऑन द अदर हैंड किंतु देखिबा एग्जामिनर जे थिला परीक्षक अन्य पक्ष रे कोन थिला ना आर पार्शियल टू लैटिन एंड मैथमेटिक्स। तो विंस्टन चर्चिल कहुचंती मते हिस्ट्री पोएट्री और एसे राइटिंग रे परीक्षा देवाटा भल लागुथिला किंतु जो एग्जामिनर्स थिले जो परीक्षक माने थिले ऑन द अदर हैंड अन्य पक्ष रे आर पार्शियल टू लैटिन एंड मैथमेटिक्स से माने लैटिन और मैथमेटिक्स रो पक्षपात करुथिले। पार्शियल माने कौन पार्शियल मीन्स पक्षपात करिबा। ओके पक्षपात करिबा तो किंतु जो परीक्षक माने थिले से माने सब लैटिन और मैथमेटिक्स रो पक्षपात करुथिले एंड दे आर विल प्रिवेल्ड आउ तांकर इच्छा सब जितुथिला प्रिवेल्ड मीन्स विन प्रिवेल्ड मीन्स विन। ओके जयलाभ करिबा प्रिभेल रो मीनिंग होचे विन एवं तांकर इच्छा सबले जीतुथला एंड दे आर विल प्रिभेल्ड आ तांकर इच्छा ही जीतुथला माने विंस्टन चर्चिल कहउजंती मते सबले भल लागुथला कि मु हिस्ट्री आ राइटिंग एसे आ पोएट्री मु एग्जाम दिए किंतु ऑन द अदर हैंड अन्य पक्ष रे एग्जामिनर लैटिन आ मैथमेटिक्स रो पक्षपात करुथिले एग्जामिनर्स माने परीक्षक माने लैटिन आ मैथमेटिक्स सब्जेक्ट रो पक्षपात करुथिले एंड दे आर विल प्रिभेल्ड एवं तांकर इच्छा ही सबले जीतुथला। मोर ओवर द क्वेश्चन ह्विच दे आस्ड ऑन बोथ दि सब्जेक्ट्स। तो आहुरी मध्य जो प्रश्न गुड़िक उभय सब्जेक्ट पचारिथिले आर अलमोस्ट इनवेरिएबली दोज टू ह्विच आई वाज अनेबल टू सजेस्ट ए सैटिस्फैक्टरी आंसर। तो कवि पुणी कहउचंती मोर ओवर सॉरी राइटर कहउचंती मोर ओवर आहुरी मध्य द क्वेश्चन्स ह्विच दे आस्ड ऑन बोथ दि सब्जेक्ट जो प्रश्न गुड़िक कि से उभय सब्जेक्ट पचारि मैं लैटिन और मैथमेटिक्स ये जो दुईटा सब्जेक्ट थिला जो प्रश्न गुड़िक कि से उभय दुईटा को सब्जेक्ट पचारि ऑन बोथ दि सब्जेक्ट्स आर अलमोस्ट इनवेरिएबली दोज आई वाज अनेबल टू से कौन थी आर अलमोस्ट इनवेरिएबली से प्रायतः इनवेरिएबली मीन्स अलवेज इनवेरिएबली मीन्स अलवेज सेटा सब बेले कौन थिला से प्रश्न गुड़िक थिला टू ह्विच आई वाज अनेबल टू सजेस्ट ए सैटिस्फैक्टरी आंसर जार कि मु गोटे संतुष्टजनक उत्तर देवारे असमर्थ हेली आई वाज अनेबल टू सजेस्ट ए सैटिस्फैक्टरी आंसर तार गोटे संतोषजनक उत्तर देवारे मु असमर्थ हो गली बुझी मैंने राइटर कहते हैं दुईटा सब्जेक्ट भल लगुला गोटे तीन टा सब्जेक्ट लैटिन सॉरी हिस्ट्री पोएट्री और राइटिंग एसे किंतु एग्जामिनर सब चाहूला लैटिन और मैथमेटिक्स एग्जाम करने इच्छा सब जितुला। मोर ओवर आम पढ़ले पे मोर ओवर द क्वेश्चन व्हिच दे आस्ड ऑन बोथ दि सब्जेक्ट आहरी उभय सब्जेक्ट जो प्रश्न पचारि आर अलमोस्ट इनवेरिएबली दोज टू ह्विच आई वाज अनेबल टू सजेस्ट ए सैटिस्फैक्टरी आंसर से गुड़ाक सब बेले एमती कि जहाँ मु गोटे संतोषजनक उत्तर दे पारि नथिली इनवेरिएबली मीन्स अलवेज। ओके अलवेज दोज टू ह्विच आई वाज अनेबल टू सजेस्ट ए सैटिस्फैक्टरी आंसर मु गोटे संतोषजनक उत्तर देवारे असमर्थ हेली विंस्टन चर्चिल कहते। ओके नेक्स्ट देखिबा
I should have liked to be asked to say what I know. ମୋତେ ସେଗୁଡ଼ାକ ପଚାରିବା ଉଚିତ ଥିଲା ଯାହାକି ମୁଁ ଜାଣେ ମୋତେ ସେଗୁଡ଼ା ପଚାରିବା ଉଚିତ ଥିଲା ଦେ ଅଲୱେଜ୍ ଟ୍ରାଏ ଟୁ ଆସ୍କ ହ୍ୱାଟ୍ ଆଇ ଡିଡ୍ ନଟ୍ ନୋ କିନ୍ତୁ ସେମାନେ ସବୁବେଳେ ମୋତେ ସେ କଥା ପଚାରିବା ପାଇଁ ଚେଷ୍ଟା କରୁଥିଲେ ଯାହାକି ମୁଁ ଜାଣିନଥିଲି କିନ୍ତୁ ସେମାନେ ମୋତେ ସବୁବେଳେ ସେହି ପ୍ରଶ୍ନ ପଚାରିବା ପାଇଁ ଚେଷ୍ଟା କରୁଥିଲେ ଯାହାର ଯାହାକି ମୁଁ ଜାଣିନଥିଲି ଓକେ ହ୍ୱେନ୍ ଆଇ ଉଡ଼ ହାଭ୍ ୱିଲିଙ୍ଗଲି ଡିସପ୍ଲେଡ଼୍ ମାଇ ନଲେଜ୍ ଆଉ ଯେତେବେଳେ ମୁଁ ନିଜ ଇଚ୍ଛାରେ ମୋର ଜ୍ଞାନକୁ ମୁଁ ପ୍ରକାଶ କରିବା ପାଇଁ ଚାହୁଁଥିଲି ମୋ ଜ୍ଞାନକୁ ଶୋ କରିବା ପାଇଁ ଚାହୁଁଥିଲି ସେତେବେଳେ କ'ଣ ହେଉଥିଲା ନା ଦେ ସର୍ଟ ଟୁ ଏକ୍ସପୋଜ୍ ମାଇ ଇଗ୍ନୋରାନ୍ସ ସେମାନେ କ'ଣ କରୁଥିଲେ ମୋର ଇଗ୍ନୋରାନ୍ସକୁ ବାହାରକୁ ଆଣୁଥିଲେ ସର୍ଟ ମାନେ କ'ଣ ସର୍ଟ ମିନ୍ସ ସିକ୍ର ପାଷ୍ଟ ଫର୍ମ ହେଉଛି ସର୍ଟ ସିକ୍ ସର୍ଟ ମାନେ ଖୋଜିବା ଟୁ ସର୍ଚ୍ଚ ସର୍ଟ ମିନ୍ସ ଟୁ ସର୍ଚ୍ଚ ସର୍ଚ୍ଚଡ଼୍ ଓକେ ସର୍ଟ ମିନ୍ସ ସର୍ଚ୍ଚଡ଼୍ କାହିଁକିନା ସର୍ଟଟା ହେଉଛି ପାଷ୍ଟ ଫର୍ମ ଅଫ୍ ସିକ୍ ସିକ୍ର ପାଷ୍ଟ ଫର୍ମ ହେଲା ସର୍ଟ ତା'ର ମିନିଂ ହେଉଛି ଖୋଜିବା ସର୍ଚ୍ଚ ଓକେ ତ ଯେତେବେଳେ ସେ କ'ଣ କରୁଥିଲେ ୱିଲିଙ୍ଗଲି ତାଙ୍କର ନଲେଜ୍କୁ ଡିସପ୍ଲେ କରିବା ପାଇଁ ଚାହୁଁଥିଲେ ନିଜ ଇଚ୍ଛାରେ ତାଙ୍କର ନଲେଜ୍କୁ ତାଙ୍କ ଜ୍ଞାନକୁ ସେ ଦେଖାଇବା ପାଇଁ ଚାହୁଁଥିଲେ ସେତେବେଳେ କ'ଣ ହେଉଥିଲା ନା ଦେ ସର୍ଟ ଟୁ ଏକ୍ସପୋଜ୍ ମାଇ ଇଗ୍ନୋରାନ୍ସ ସେମାନେ ମୋର ଇଗ୍ନୋରାନ୍ସକୁ ଅଶିକ୍ଷିତତାକୁ ଖୋଜୁଥିଲେ ମୋର ଅଶିକ୍ଷିତତାକୁ ଏକ୍ସପୋଜ୍ କରିବା ପାଇଁ ମୋର ଅଶିକ୍ଷିତତାକୁ ସମସ୍ତଙ୍କର ସାମ୍ନାକୁ ଆଣିବା ପାଇଁ ସେମାନେ ଖୋଜୁଥିଲେ ବୁଝୁଛି ତ ୱିନଷ୍ଟନ୍ ଚର୍ଚ୍ଚିଲ୍ କହୁଛନ୍ତି ଯେତେବେଳେ କି ସେ ୱିଲିଙ୍ଗଲି ତାଙ୍କର ନଲେଜ୍କୁ ସେ ଡିସପ୍ଲେ କରିବା ପାଇଁ ଚାହୁଁଥିଲେ ଦେଖାଇବା ପାଇଁ ଚାହୁଁଥିଲେ ନିଜ ଇଚ୍ଛାରେ ସେତେବେଳେ କ'ଣ ହେଉଥିଲା ସେମାନେ ମାନେ ସେ ଏକ୍ଜାମିନର୍ସ ମାନେ ସେ ପରୀକ୍ଷକମାନେ ତାଙ୍କର ଇଗ୍ନୋରାନ୍ସକୁ ତାଙ୍କର ଅଶିକ୍ଷିତତାକୁ ସମସ୍ତଙ୍କର ସାମ୍ନାକୁ ଆଣିବା ପାଇଁ ଖୋଜୁଥିଲେ ଓକେ ତ ନେକ୍ସଟ ଦେଖିବା କ'ଣ ହେଇଛି This sort of treatment had only one result. I did not do well in examinations. This sort of treatment. So, ei prakar treatment, mo soito emti ei prakar jo treatment kara jauthila, had only one result. Taro kebal gotte matra phalaphala thila kon? I did not do well in examinations. Mu parikhare bhalo kori pari nathili. I did not do well in examinations. Mu parikhare bhalo kori pari ନଥିଲି ବୁଝିହେଉଛି ମାନେ ତାଙ୍କୁ ଏହିପରି ଯେଉଁ ଟ୍ରିଟମେଣ୍ଟ କରାଯାଉଥିଲା ଯାହାଦ୍ୱାରା କି ୱିନଷ୍ଟନ୍ ଚର୍ଚ୍ଚିଲ୍ ଏକ୍ଜାମ୍ରେ ଭଲ ପରଫର୍ମାନ୍ସ କରିପାରି ନଥିଲେ ଓକେ ଦିସ୍ ୱାଜ୍ ଏକ୍ସପେସିଆଲି ଟ୍ରୁ ଅଫ୍ ମାଇ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଟୁ ହେରୋ ଇଏ ବିଶେଷ ଭାବରେ ହେରୋରେ ମୋର ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ରେ ଏ କଥା ସତ୍ୟ ଘଟିଲା ଦିସ୍ ୱାଜ୍ ଏକ୍ସପେସିଆଲି ଟ୍ରୁ ଅଫ୍ ମାଇ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଟୁ ହେରୋ ଇଏ ବିଶେଷ ଭାବରେ ହେରୋରେ ମୋର ଏଣ୍ଟ୍ରାନ୍ସ ଏକ୍ଜାମ୍ରେ ଏ କଥା ସତ ଘଟିଲା ଦି ହେଡ଼ମାଷ୍ଟର ଡକ୍ଟର ୱେଲଡନ୍ ହାଉ ଏଭର୍ ଟୁକ୍ ଏ ବ୍ରଡ଼୍ ମାଇଣ୍ଡେଡ଼୍ ଭ୍ୟୁ ଅଫ୍ ମାଇ ଲାଟିନ୍ ପ୍ରୋଜ୍ କିନ୍ତୁ ହେରୋର ଯେଉଁ ହେଡ଼ମାଷ୍ଟର ଥିଲେ ଯାହାଙ୍କର ନାଁ ଥିଲା ଡକ୍ଟର ୱେଲଡନ୍ ସେ ମୋର ଲାଟିନ୍ ପ୍ରୋଜ୍କୁ ନେଇକି ଗୋଟେ ବ୍ରଡ଼୍ ମାଇଣ୍ଡେଡ଼୍ ଭ୍ୟୁ ଦେଖାଇଲେ ଗୋଟେ ପ୍ରଶସ୍ତ ଦୃଷ୍ଟିକୋଣ ସେ ଦେଖାଇଲେ ଓକେ ହି ସୋଡ଼ ଡିସନ୍ମେଣ୍ଟ ଇନ୍ ଜଜିଂ ମାଇ ଜେନେରାଲ ଏବିଲିଟି ସେ ମୋର ସାଧାରଣ ଦକ୍ଷତାକୁ ବିଚାର କରିବା ବେଳେ ଟିକିଏ ଭଲକି ବିଚାର କରିଥିଲେ ଡିସନ୍ମେଣ୍ଟ ମିନ୍ସ ଜଜ୍ମେଣ୍ଟ ହି ସୋଡ଼ ଜଜ୍ମେଣ୍ଟ ଇନ୍ ଜଜିଂ ମାଇ ଜେନେରାଲ ଆବିଲିଟି ମୋର ସାଧାରଣ ଦକ୍ଷତାକୁ ଦେଖିଲା ବେଳେ ସେ ଟିକିଏ ଭଲକି ବିଚାର କରିଥିଲେ ଦିସ୍ ୱାଜ୍ ଦ ମୋର ରିମାର୍କେବୁଲ ବିକଜ୍ ଆଇ ୱାଜ୍ ଫାଉଣ୍ଡ ଅନେବୁଲ୍ ଟୁ ଆନ୍ସର୍ ଏ ସିଙ୍ଗଲ୍ କ୍ୱେଶ୍ଚିନ୍ ଇନ୍ ଦ ଲାଟିନ୍ ପେପର୍ ଆଉ ଇଏ ଟିକିଏ ଅଧିକ ରିମାର୍କେବୁଲ୍ ଥିଲା କାହିଁକିନା ମୁଁ ଲାଟିନ୍ ପେପର୍ରେ ଗୋଟେ ସିଙ୍ଗଲ୍ କ୍ୱେଶ୍ଚିନ୍ ଏକମାତ୍ର ପ୍ରଶ୍ନର ଉତ୍ତର ଦେବାକୁ ମଧ୍ୟ ମୁଁ ଅସମର୍ଥ ଥିଲି ସେଟା ୱିନଷ୍ଟନ୍ ଚର୍ଚ୍ଚିଲ୍ କହୁଛନ୍ତି ଦିସ୍ ୱାଜ୍ ଦ ମୋର୍ ରିମାର୍କେବୁଲ୍ ଇଏ ଅତ୍ୟଧିକ ରିମାର୍କେବୁଲ୍ ଥିଲା କାରଣ ବିକଜ୍ ଆଇ ୱାଜ୍ ଫାଉଣ୍ଡ ଅନେବୁଲ୍ ଟୁ ଆନ୍ସର୍ ଏ ସିଙ୍ଗଲ୍ କ୍ୱେଶ୍ଚିନ୍ ଇନ୍ ଦ ଲାଟିନ୍ ପେପର୍ କାହିଁକିନା ଲାଟିନ୍ ପେପର୍ରେ ଏକମାତ୍ର ପ୍ରଶ୍ନ ଉତ୍ତର ଦେବାରେ ମୁଁ ଅସମର୍ଥ ଥିଲି ତ ତେବେ ଦେଖିବା ସେ କ'ଣ ଲେଖିଥିଲେ ସେ କହୁଛନ୍ତି ଆଇ ରୋଟ୍ ମାଇ ନେମ୍ ଆଟ୍ ଦ ଟପ୍ ଅଫ୍ ଦି ପେଜ୍ ତେବେ ପେଜ୍ର ଟପ୍ରେ ପେଜ୍ର ଉପରେ ମୁଁ ମୋର ନାଁ ଲେଖିଲି ଆଇ ରୋଟ୍ ଡାଉନ୍ ଦ ନମ୍ବର୍ ଅଫ୍ ଦି କ୍ୱେଶ୍ଚିନ୍ ଆଇ ତାପରେ କ୍ୱେଶ୍ଚିନ୍ ନମ୍ବର୍ ଆଇ ବୋଲି ମୁଁ ତଳେ ଲେଖିଦେଲି ଆଫ୍ଟର୍ ମୋଚ୍ ରିଫ୍ଲେକ୍ସନ୍ ହିଅର୍ ରିଫ୍ଲେକ୍ସନ୍ ମିନ୍ସ ଥଟ୍ ତ ଏଠି ରିଫ୍ଲେକ୍ସନ୍ ମିନିଂ ହେବ ପିଲାମାନେ ଥଟ୍ ଆଫ୍ଟର୍ ମୋଚ୍ ରିଫ୍ଲେକ୍ସନ୍ କିଛି ସମୟ ଚିନ୍ତା କଲାପରେ ଆଇ ପୁଟ୍ ଏ ବ୍ରାକେଟ୍ ରାଉଣ୍ଡ୍ ଇଟ୍ ଦୋଜ୍
ତ ମୁଁ କ'ଣ କଲି, ଟିକିଏ ଚିନ୍ତା କଲା ପରେ ସେ ଯେଉଁ ଆଇ ଲେଖିଥିଲି, କ୍ୱେଶ୍ଚିନ୍ ନମ୍ବର ଆଇ ଲେଖିଥିଲି, ତା ଚାରିପାଖେ ମୁଁ ଗୋଟେ ବ୍ରାକେଟ୍ ଦେଇଦେଲି। କେମିତି ନା ଏହିପରି, ଏହିପରି ଭାବରେ ମୁଁ ତା ଚାରିପାଖେ ଗୋଟେ ବ୍ରାକେଟ୍ ଦେଇଦେଲି। ଓକେ, ବଟ୍ ଦେୟାର ଆଫ୍ଟର ଆଇ କୁଡ୍ ନଟ୍ ଥିଙ୍କ ଅଫ୍ ଏନିଥିଙ୍ଗ କନେକ୍ଟେଡ୍ ୱିଥ୍ ଇଟ୍ ଦାଟ୍ ୱାଜ୍ ଆଇଦର ରିଲିଭାଣ୍ଟ ଅର୍ ଟ୍ରୁ। ଏବଂ ତା ପରବର୍ତ୍ତୀ ସମୟରେ ମୁଁ କିଛି ବି ଜାଣିବାକୁ ପାଇଲିନି। ଓକେ, ଆଇ କୁଡ୍ ନଟ୍ ଥିଙ୍କ ଏନିଥିଙ୍ଗ, ମୁଁ କୌଣସି ଜିନିଷ ଚିନ୍ତା କରିପାରିଲିନି କନେକ୍ଟେଡ୍ ୱିଥ୍ ଇଟ୍ ଦାଟ୍ ୱାଜ୍ ଆଇଦର ରିଲିଭାଣ୍ଟ ଅର୍ ଟ୍ରୁ। ମାନେ ୟା ସହିତ ରିଲିଭାଣ୍ଟ ଥିବା, ପ୍ରାସଙ୍ଗିକ ଥିବା, ବା ୟା ସହିତ ପ୍ରଯୁଜ୍ୟ ଥିବା ବା ସତ୍ୟ ଥିବା କୌଣସି ବି ଜିନିଷ ମୁଁ ଚିନ୍ତା କରିପାରିଲି ନାହିଁ। ଇନ୍ସିଡେଣ୍ଟାଲି ଦେୟାର ଆରାଇଭଡ୍ ଫ୍ରମ୍ ନୋ ହୟାର ଇନ୍ ପର୍ଟିକୁଲାର ଏ ବ୍ଲଡ୍ ଆଣ୍ଡ ସେଭରାଲ ସ୍ମଜେସ୍। ତାପରେ ଇନ୍ସିଡେଣ୍ଟାଲି କ'ଣ ହେଇଛି, ଘଟଣାକ୍ରମେ ଦେୟାର ଆରାଇଭଡ୍ ଫ୍ରମ୍ ନୋ ହୟାର ଇନ୍ ପର୍ଟିକୁଲାର ଏ ବ୍ଲଡ୍ ଆଣ୍ଡ ସ୍ମଜେସ୍। ସେଠି ଆଉ କିଛି ଆସିଲାନି, କିନ୍ତୁ କ'ଣ ଆସିଲା ନା, ଲୁହ ଦୁଇ ବୁନ୍ଦ ଆସିଗଲା। ତ ଇନ୍ସିଡେଣ୍ଟାଲି ଘଟଣାକ୍ରମେ କ'ଣ ହେଇଛି, ଦେୟାର ଆରାଇଭଡ୍ ଫ୍ରମ୍ ନୋ ହୟାର ଇନ୍ ପର୍ଟିକୁଲାର ଏ ବ୍ଲଡ୍ ଆଣ୍ଡ ସେଭରାଲ ସ୍ମଜେସ୍, ଲୁହ ଦୁଇ ବୁନ୍ଦ ତାଙ୍କର ଆସିଗଲା। ଏବଂ ବ୍ଲଡ୍ ଆଣ୍ଡ ସେଭରାଲ ସ୍ମଜେସ୍ କୁହାଯାଇଛି, ତ ଇଟ୍ ମିନ୍ସ ବ୍ଲଡ୍ ଆଣ୍ଡ ସ୍ମଜେସ୍ ମିନ୍ସ ଡ୍ରପ୍ସ ଅଫ୍ ହିଜ୍ ଟିୟର୍ସ ମେଡ୍ ଷ୍ଟ୍ରେନ୍ ଅନ୍ ପେପର। ତାଙ୍କ ଲୁହ ବୁନ୍ଦା ସେ କାଗଜ ଉପରେ ପଡ଼ିକି ଷ୍ଟ୍ରେନ୍ କ୍ରିଏଟ୍ କରିଥିଲା, ମାନେ କାଗଜ ଉପରେ ତାଙ୍କ ଲୁହ ପଡ଼ିକି ଗୋଟେ ଦାଗ ସୃଷ୍ଟି କରିଥିଲା କାଗଜରେ, ବୁଝିହେଉଛି। ତାଙ୍କ ତ କିଛି ଆସିଲାନି, କିନ୍ତୁ ଲୁହ ଦୁଇ ବୁନ୍ଦା ଆସିଗଲା, ଆଉ ସେ ଲୁହ ଦୁଇ ବୁନ୍ଦା ସେ କାଗଜ ଉପରେ ପଡ଼ିକି ଗୋଟେ ଦାଗ ସୃଷ୍ଟି କରିଥିଲା। ଆଇ ଗେଷ୍ଟ ଫର୍ ଟୁ ହୋଲ୍ ଆୱାର ଆଟ୍ ଦିସ୍ ସ୍ୟାଡ୍ ସ୍ପେକ୍ଟାକଲ, ଆଉ ଏଇ ଦୁଃଖଦ ଦୃଶ୍ୟକୁ ମୁଁ ଦୁଇ ଘଣ୍ଟା ପର୍ଯ୍ୟନ୍ତ ଏକ ଲୟରେ ଚାହିଁ ରହିଥିଲି। ଓକେ, ଆଇ ଗେଷ୍ଟ ଫର୍ ଟୁ ହୋଲ୍ ଆୱାର୍ସ ଆର୍ ଦିସ୍ ସ୍ୟାଡ୍ ସ୍ପେକ୍ଟାକଲ, ଏଇ ଦୁଃଖଦ ଦୃଶ୍ୟକୁ ମୁଁ ଦୁଇ ଘଣ୍ଟା ପର୍ଯ୍ୟନ୍ତ ଏକ ଲୟରେ ଚାହିଁ ରହିଥିଲି। ଆଣ୍ଡ ଦେନ୍ ମର୍ସିଫୁଲ୍ ୟୁଜର୍ସ କଲେକ୍ଟେଡ୍ ମାଇ ପିସ୍ ଅଫ୍ ଫୁଲ୍ ସ୍କେପ୍। ଏବଂ ତାପରେ ଯେଉଁ ମର୍ସିଫୁଲ୍ ୟୁଜର୍ସ, ଏଠି ପିଲାମାନେ ସେ ୟୁଜର୍ସମାନଙ୍କୁ ମର୍ସିଫୁଲ୍ ବୋଲି କହିଛନ୍ତି। ୟୁଜର୍ ମିନିଂ କ'ଣ, ଏଠି ୟୁଜର୍ ମିନ୍ସ ଆଟେଣ୍ଡାଣ୍ଟ। ଓକେ, ତ ଯେଉଁ ଆଟେଣ୍ଡାଣ୍ଟ ମାନେ ଥିଲେ, ଯେଉଁ ପରୀକ୍ଷକମାନେ ଥିଲେ, ଯେଉଁମାନେ କି ପରୀକ୍ଷାରେ ଆଟେଣ୍ଡ କରୁଥିଲେ, ଯେଉଁ ଆଟେଣ୍ଡାଣ୍ଟ ମାନେ ଥିଲେ, ଓକେ, ପରିଚାରକମାନେ ଥିଲେ, ସେମାନଙ୍କୁ ଏଠି ସେ ମର୍ସିଫୁଲ୍ ବୋଲି କହିଛନ୍ତି, ସଦୟ ବୋଲି କହିଛନ୍ତି। ତାପରେ ସେ ଯେଉଁ ମର୍ସିଫୁଲ୍ ୟୁଜର୍ସ ମାନେ ଥିଲେ, ସେ ଯେଉଁ ସଦୟ ପରିଚାରକମାନେ ଥିଲେ, କ'ଣ କଲେ ନା, କଲେକ୍ଟେଡ୍ ମାଇ ପିସ୍ ଅଫ୍ ଫୁଲ୍ ସ୍କେପ୍, ମୋର ଏଇ ଖାତାକୁ, ଫୁଲ୍ ସ୍କେପ୍ ମାନେ କ'ଣ, ପେପର୍, ଓକେ, ଏକ୍ଜାମ୍ ପେପର୍, ମୋର ଏକ୍ଜାମ୍ ପେପର୍କୁ ସେମାନେ କଲେକ୍ଟ କରିନେଲେ। ୱିଥ୍ ଅଲ୍ ଦି ଅଦର୍ସ, ଅନ୍ୟ ସମସ୍ତଙ୍କ ସହିତ, ଅନ୍ୟ ସମସ୍ତଙ୍କର ଏକ୍ଜାମ୍ କପି ସହିତ, ସେ ମର୍ସିଫୁଲ୍ ୟୁଜର୍ ବା ସେ ଯେଉଁ ପରିଚାରକ, ସଦୟ ପରିଚାରକମାନେ, ସେମାନେ ମୋ ଖାତାକୁ ମଧ୍ୟ ଅନ୍ୟମାନଙ୍କର ଖାତା ସହିତ କଲେକ୍ଟ କରିନେଲେ। କ୍ୟାରିଡ୍ ଇଟ୍ ଅପ୍ ଟୁ ଦ ହେଡ଼୍ମାଷ୍ଟର୍ସ ଟେବୁଲ୍ସ, ଆଉ ସେଗୁଡ଼ାକୁ ସେମାନେ ହେଡ଼୍ମାଷ୍ଟର୍ଙ୍କ ଟେବୁଲ୍କୁ ନେଇଗଲେ। କ୍ୟାରିଡ୍ ଇଟ୍ ଅପ୍ ଟୁ ଦ ହେଡ଼୍ମାଷ୍ଟର୍ସ ଟେବୁଲ୍, ଆଉ ଏଗୁଡ଼ିକୁ ହେଡ଼୍ମାଷ୍ଟର୍ଙ୍କ ଟେବୁଲ୍କୁ ସେମାନେ ନେଇଗଲେ। ଓକେ, ତାପରେ କ'ଣ ହେଇଛି ଦେଖିବା। ଇଟ୍ ୱାଜ୍ ଫ୍ରମ୍ ଦିଜ୍ ସ୍ଲେଣ୍ଡର ଇଣ୍ଡିକେସନ୍ସ, ଇଏ ସେମିତି ଗୋଟେ ଇଣ୍ଡିକେସନ୍ସ ଥିଲା, ସ୍ଲେଣ୍ଡର ଇଣ୍ଡିକେସନ୍ସ ଅଫ୍ ସ୍କଲାରସିପ୍, ଦାଟ୍ ଡକ୍ଟର ୱେଲଡନ୍ ଡ୍ରିଉ ଦ କନ୍କ୍ଲୁଜନ୍ ଦାଟ୍ ଆଇ ୱାଜ୍ ଅର୍ଦି ଟୁ ପାସ୍ ଇନ୍ ଟୁ ହେରୋ। ତ ଇଟ୍ ୱାଜ୍ ଫ୍ରମ୍ ଦିଜ୍ ସ୍ଲେଣ୍ଡର ଇଣ୍ଡିକେସନ୍, ତ ଏହା ସେ ଯେଉଁ ସ୍ଲେଣ୍ଡର, ସ୍ଲେଣ୍ଡର ମାନେ କ'ଣ, କ୍ଷୀଣ, ସ୍ମଲର ଇନ୍ ସାଇଜ୍, ସ୍ଲେଣ୍ଡର ମିନ୍ସ ସ୍ମଲର ଇନ୍ ସାଇଜ୍। ଓକେ, ସ୍ଲେଣ୍ଡର ଇଣ୍ଡିକେସନ୍, ଇଣ୍ଡିକେସନ୍ ମାନେ ହେଉଛି ଏ ସାଇନ୍, ଓକେ, ସଙ୍କେତ। ତ ଏହି କ୍ଷୀଣ ସଙ୍କେତରୁ, ଇଟ୍ ୱାଜ୍ ଫ୍ରମ୍ ଦିଜ୍ ସ୍ଲେଣ୍ଡର ଇଣ୍ଡିକେସନ୍, ଏହି କ୍ଷୀଣ ସଙ୍କେତ ଗୁଡ଼ାକରୁ, ଅଫ୍ ସ୍କଲାରସିପ୍, ସ୍କଲାରସିପ୍ ପାଇବାର ଏହି କ୍ଷୀଣ ସଙ୍କେତ ଗୁଡ଼ାକରୁ, ଦାଟ୍ ଡକ୍ଟର ୱେଲଡନ୍ ଡ୍ରିଉ ଦ କନ୍କ୍ଲୁଜନ୍, ଡକ୍ଟର ୱେଲଡନ୍ ସେହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ, ସେହି ସିଦ୍ଧାନ୍ତ ସେରେ ଉପନୀତ ହେଲେ ଯେ, ସେହି କନ୍କ୍ଲୁଜନ୍ରେ ସେ ପହଞ୍ଚିଲେ ଯେ, ଆଇ ୱାଜ୍ ଅର୍ଦି ଟୁ ପାସ୍ ଇନ୍ ଟୁ ହେରୋ, ମୁଁ ହେରୋରେ, ହେରୋକୁ ଆସିବାର ଯୋଗ୍ୟ। ଆଇ ୱାଜ୍ ଅର୍ଦି ଟୁ ପାସ୍ ଇନ୍ ଟୁ ହେରୋ, ମୁଁ ହେରୋରେ ପଢ଼ିବାର ଯୋଗ୍ୟ ବୋଲି ସେ ଏହି ସିଦ୍ଧାନ୍ତରେ ପହଞ୍ଚିଲେ, ଡକ୍ଟର ୱେଲଡନ୍, ବୁଝିହେଉଛି। ମାନେ ଡକ୍ଟର ୱେଲଡନ୍, ଯିଏକି ତାଙ୍କର ହେଡ଼୍ମାଷ୍ଟର ଥିଲେ, ଯାହାଙ୍କ ପାଖକୁ ତାଙ୍କର ସବୁ ପେପର୍ ଗୁଡ଼ାକ ଯାଇଥିଲା, ଏକ୍ଜାମ୍ ପେପର୍ ଯାଇଥିଲା, ସେ କ'ଣ କଲେ, ଏଇ ସ୍ଲେଣ୍ଡର ଇଣ୍ଡିକେସନ୍କୁ ଦେଖିକି, ଏଇ କ୍ଷୀଣ ସଙ୍କେତକୁ ଦେଖିକି, ମାନେ ସେଇ ଯେଉଁ ଷ୍ଟ୍ରେନ୍ କ୍ରିଏଟ୍ ହେଇଥିଲା ପେପର୍ରେ, ପେପର୍ରେ ଯେଉଁ ଦାଗ କ୍ରିଏଟ୍ ହେଇଥିଲା, ତାକୁ ସେ ଦେଖିକି, ସେ ଇଣ୍ଡିକେସନ୍କୁ ଦେଖିକି, ସେହି ସଙ୍କେତକୁ ଦେଖିକି, ସେ ଏହି କନ୍କ୍ଲୁଜନ୍ରେ ପହଞ୍ଚିଲେ ଯେ, ସେହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ, ଆଇ ୱାଜ୍ ଅର୍ଦି ଟୁ ପାସ୍ ଇନ୍ ଟୁ ହେରୋ, ମୁଁ ହେରୋରେ ପଢ଼ିବାର ଯୋଗ୍ୟ। ଓକେ, ଇଟ୍ ୱାଜ୍ ଭେରି ମଚ୍ ଟୁ ହିଜ୍ କ୍ରେଡ଼ିଟ୍, ଏ ସମସ୍ତ ଜିନିଷର କ୍ରେଡ଼ିଟ୍,
ଏ ସମସ୍ତ ଜିନିଷର ଶ୍ରେୟ କାହା ପାଖକୁ ଯିବ? ତାଙ୍କ ପାଖକୁ ଯିବ। ଓକେ, ତ ସେ କହୁଛନ୍ତି ଇଟ୍ ଇଜ୍ ଭେରି ମଚ୍ ଟୁ ହିଜ୍ କ୍ରେଡ଼ିଟ୍। ଏ ସମସ୍ତଙ୍କର କ୍ରେଡ଼ିଟ୍ ତାଙ୍କ ପାଖକୁ ଯାଉଛି, ଏ ସମସ୍ତ ଶ୍ରେୟ ତାଙ୍କ ପାଖକୁ ଯାଉଛି। ଇଟ୍ ସୋଡ୍ ଦ୍ୟାଟ୍ ହି ୱାଜ୍ ଏ ମ୍ୟାନ୍ କାପାବୁଲ୍ ଅଫ୍ ଲୁକିଂ ବିନିଥ୍ ଦ ସର୍ଫେସ୍ ଅଫ୍ ଥିଙ୍ଗସ୍। ତ ଇଏ ଶୋ କରୁଥିଲା, ଇଟ୍ ସୋଡ୍ ଦ୍ୟାଟ୍, ଇଏ ଦେଖାଉଥିଲା ଯେ, ଇଏ ଦର୍ଶାଉଥିଲା ଯେ କ'ଣ, ହି ୱାଜ୍ ଏ ମ୍ୟାନ୍ କାପାବୁଲ୍ ଅଫ୍ ଲୁକିଂ ବିନିଥ୍ ଦ ସର୍ଫେସ୍ ଅଫ୍ ଥିଙ୍ଗସ୍। ସେମିତି ଜଣେ ଲୋକ ଥିଲେ ଯିଏକି କୌଣସି ଜିନିଷର ତଳେ ତଳେ ଥିବା ଜିନିଷକୁ ସେ ଜାଣିପାରୁଥିଲେ, କୌଣସି ଜିନିଷର କୌଣସି ଘଟଣାର ପଛ ଜିନିଷକୁ ସେ ଜାଣିପାରୁଥିଲେ। ଓକେ, ଲୁକିଂ ବିନିଥ୍ ଦ ସର୍ଫେସ୍ ଅଫ୍ ଥିଙ୍ଗସ୍, ଜିନିଷର ତଳେ ଥିବା ଜିନିଷକୁ ମଧ୍ୟ ସେ ଜାଣିପାରୁଥିଲେ। ଏ ମ୍ୟାନ୍ ନଟ୍ ଡିପେଣ୍ଡେଣ୍ଟ ଅପନ୍ ପେପର୍ ମ୍ୟାନିଫେଷ୍ଟେସନ୍। ଆଉ ସେ ଯେଉଁ ଲୋକ ଥିଲେ ବା ସେ ହେଡ଼ମାଷ୍ଟର ଥିଲେ ଡକ୍ଟର ୱେଲଡନ୍, ସେ କ'ଣ କରୁଥିଲେ, ଏମିତି ଜଣେ ଲୋକ ଥିଲେ, ଏ ମ୍ୟାନ୍ ସେ ଏମିତି ଜଣେ ଲୋକ ଥିଲେ ନଟ୍ ଡିପେଣ୍ଡେଣ୍ଟ ଅପନ୍ ପେପର୍ ମ୍ୟାନିଫେଷ୍ଟେସନ୍ସ, ଯିଏକି ପେପର୍ ମ୍ୟାନିଫେଷ୍ଟେସନ୍କୁ କେବେ ବି କାଗଜରେ ଲେଖାଯାଇଥିବା ଚିହ୍ନକୁ ସେ କେବେ ବି କ'ଣ କରୁନଥିଲେ, ନିର୍ଭର କରୁନଥିଲେ। ଆଣ୍ଡ ନଟ୍ ଡିପେଣ୍ଡେଣ୍ଟ ଅପନ୍ ପେପର୍ ମ୍ୟାନିଫେଷ୍ଟେସନ୍ସ, ଏଠି ମ୍ୟାନିଫେଷ୍ଟେସନ୍ସର ଅର୍ଥ କ'ଣ ନା, ଏ ସାଇନ୍ ଦ୍ୟାଟ୍ ସମଥିଙ୍ଗ ଇଜ୍ ହାପେନିଂ। ମ୍ୟାନିଫେଷ୍ଟେସନ୍ସ ମିନ୍ସ ଏ ସାଇନ୍ ଦ୍ୟାଟ୍ ସମଥିଙ୍ଗ ଇଜ୍ ହାପେନିଂ ଅର୍ ଦି ଆକ୍ସନ୍ ଅର୍ ଫ୍ୟାକ୍ଟ ଅଫ୍ ସୋଇଂ ସମଥିଙ୍ଗ, କିଛି ଜିନିଷ ଦର୍ଶାଇବାର ମାନେ କାରଣ ହେଲା ଗୋଟେ କାର୍ଯ୍ୟ, ଦ ଆକ୍ସନ୍ ଅର୍ ଫ୍ୟାକ୍ଟ ଅଫ୍ ସୋଇଂ ସମଥିଙ୍ଗ। ତ ସେ ପେପର୍ ମ୍ୟାନିଫେଷ୍ଟେସନ୍ ଉପରେ ଡିପେଣ୍ଡ କରୁନଥିଲେ, କିଛି ଜିନିଷ ଜଜ୍ କରିବାକୁ ହେଲେ, କିଛି ଜିନିଷ ବିଚାର କରିବାକୁ ହେଲେ ଯେଉଁ ହେଡ଼ମାଷ୍ଟର ଥିଲେ ଡକ୍ଟର ୱେଲଡନ୍, ସେ କାଗଜ ଲେଖାକୁ କେବେ ବି ଧ୍ୟାନ ଦେଉନଥିଲେ। ଆଇ ହାଭ୍ ଅଲୱେଜ୍ ହାର୍ଡ଼ ଦ ଗ୍ରେଟେଷ୍ଟ ରିଗାର୍ଡ଼ ଫର୍ ହିମ୍, ମୋର ସବୁବେଳେ ତାଙ୍କ ପ୍ରତି ମହାନ ସମ୍ମାନ ରହିଆସିଛି, ମୋର ସବୁବେଳେ ତାଙ୍କ ପ୍ରତି ଅତ୍ୟଧିକ ସମ୍ମାନ ରହିଆସିଛି। ୱିନଷ୍ଟନ୍ ଚର୍ଚ୍ଚିଲ୍ କହୁଛନ୍ତି, ଆଇ ହାଭ୍ ଅଲୱେଜ୍ ହାର୍ଡ଼ ଦ ଗ୍ରେଟେଷ୍ଟ ରିଗାର୍ଡ଼ ଫର୍ ହିମ୍, ମୋର ସବୁବେଳେ ତାଙ୍କ ପ୍ରତି ମହାନ ସମ୍ମାନ ରହିଆସିଥିଲା। ଓକେ, ଇନ୍ କନ୍ସିକ୍ୱେନ୍ସ ଅଫ୍ ହିଜ୍ ଡିସିସନ୍, ତାଙ୍କର ନିଷ୍ପତ୍ତିର ଫଳସ୍ୱରୂପ କ'ଣ ହେଇଛି, ଆଇ ୱାଜ୍ ଇନ୍ ଡ୍ୟୁ କୋର୍ସ ପ୍ଲେସ୍ଡ ଇନ୍ ଦ ଥାର୍ଡ଼ ଅର୍ ଦ ଲୋଏଷ୍ଟ ଡିଭିଜନ୍ ଅଫ୍ ଦି ଫୋର୍ଥ ଅର୍ ବଟମ୍ ଫର୍ମ। ତ ୱିନଷ୍ଟନ୍ ଚର୍ଚ୍ଚିଲ୍ ବି କହୁଛନ୍ତି, ଇନ୍ କନ୍ସିକ୍ୱେନ୍ସ ଅଫ୍ ହିଜ୍ ଡିସିସନ୍, ତାଙ୍କ ନିଷ୍ପତ୍ତିର ଫଳସ୍ୱରୂପ, ଆଇ ୱାଜ୍ ଇନ୍ ଡ୍ୟୁ କୋର୍ସ, ମୁଁ ସମୟକ୍ରମେ ପ୍ଲେସ୍ଡ ଇନ୍ ଦ ଥାର୍ଡ଼ ଅର୍ ଲୋଏଷ୍ଟ ଡିଭିଜନ୍, ମୁଁ ଥାର୍ଡ଼ ଡିଭିଜନ୍ରେ ଥିଲି ଅଫ୍ ଦି ଫୋର୍ଥ ଅଫ୍ ଦି ଫୋର୍ଥ। ପିଲାମାନେ ଏଠି ଯୋଉ କହିଲା ଥାର୍ଡ଼ ଅର୍ ଲୋଏଷ୍ଟ ଡିଭିଜନ୍ ଅଫ୍ ଦି ଫୋର୍ଥ ମାନେ କ'ଣ, ମାନେ ଫୋର୍ଥ ଷ୍ଟାଣ୍ଡାର୍ଡ଼ର ଚତୁର୍ଥ ଶ୍ରେଣୀର ଥାର୍ଡ଼ ଡିଭିଜନ୍, ମାନେ ଥାର୍ଡ଼ ସେକ୍ସନ୍ରେ ଥିଲେ। ଓକେ, ଅର୍ ବଟନ୍, ଆଉ ପୁରାପୁରି ତଳେ ଥିଲେ, ବୁଝିହେଉଛି, ମାନେ ଚତୁର୍ଥ ଶ୍ରେଣୀର ଥାର୍ଡ଼ ତିନି ନମ୍ବର ସେକ୍ସନ୍ର ପୁରାପୁରି ଲାଷ୍ଟରେ ସେ ଥିଲେ। ମୁଁ ଜାଣିଛ ସେକ୍ସନ୍ ଏ, ସେକ୍ସନ୍ ବି, ସେକ୍ସନ୍ ସି, ଯେମିତି ତୁମର ସ୍କୁଲରେ କରାଯାଏ, ଯେଉଁ ପିଲାମାନେ ଟିକିଏ ଭଲ ଟ୍ୟାଲେଣ୍ଟେଡ଼ ଥିବେ ସେକ୍ସନ୍ ଏ, ଟିକିଏ ତାଠୁ ତଳେ ଥିଲେ ସେକ୍ସନ୍ ବି, ଆଉ ସବୁଠୁ ତଳେ ହେଲେ ସେକ୍ସନ୍ ସିରେ ସେମାନଙ୍କୁ ରଖାଯାଏ। ସେହିପରି ଏଠି ୱିନଷ୍ଟନ୍ ଚର୍ଚ୍ଚିଲ୍ ମଧ୍ୟ କ'ଣ ଥିଲେ ନା, ଥାର୍ଡ଼ ସେକ୍ସନ୍ରେ ଥିଲେ, ଥାର୍ଡ଼ ସେକ୍ସ ଫୋର୍ଥ ଷ୍ଟାଣ୍ଡାର୍ଡ଼ର ମାନେ ଚତୁର୍ଥ ଶ୍ରେଣୀର ଥାର୍ଡ଼ ସେକ୍ସନ୍ରେ ଥିଲେ ଅର୍ ବଟନ୍, ଆଉ ପୁରାପୁରି ତଳେ ଥିଲେ ସେ, ଥାର୍ଡ଼ ସେକ୍ସନ୍ ସବୁଠୁ ଲାଷ୍ଟ ପିଲା ସେ ଥିଲେ। କେମିତି ନା, ଦ ନେମ୍ସ ଅଫ୍ ଦି ନ୍ୟୁ ବଏଜ୍ ୱେର୍ ପ୍ରିଣ୍ଟେଡ଼୍ ଇନ୍ ଦ ସ୍କୁଲ୍ ଲିଷ୍ଟ ଇନ୍ ଆଲଫାବେଟିକାଲ୍ ଅର୍ଡ଼ର୍ସ। ଓକେ, ସ୍କୁଲ ପିଲାମାନଙ୍କର ନାଁ ଗୁଡ଼ାକ ଆଲଫାବେଟିକାଲ୍ ଅର୍ଡ଼ର୍ରେ ଲେଖାଯାଉଥିଲା, ବୁଝିହେଉଛି, ଦ ନେମ୍ସ ଅଫ୍ ଦି ନ୍ୟୁ ବଏଜ୍ ୱେର୍ ପ୍ରିଣ୍ଟେଡ଼୍ ଇନ୍ ଦ ସ୍କୁଲ୍ ଲିଷ୍ଟ ଇନ୍ ଆଲଫାବେଟିକାଲ୍ ଅର୍ଡ଼ର୍। ତ ସ୍କୁଲ ଲିଷ୍ଟରେ, ସ୍କୁଲ ତାଲିକାରେ ନୂଆ ଆସୁଥିବା ପିଲାମାନଙ୍କର ନାଁ ଗୁଡ଼ିକୁ ସବୁ ଆଲଫାବେଟିକାଲ୍ ଅର୍ଡ଼ର୍ରେ ଲେଖାଯାଉଥିଲା, ବୁଝୁଛି, ମାନେ ଏ ତାପରେ ଆସିବ ବି ତାପରେ ସି, ଏମିତି ଆଲଫାବେଟିକାଲ ଅର୍ଡ଼ର୍ରେ, ବୁଝୁଛି, ଲେଖାଯାଉଥିଲା। ଆଣ୍ଡ ଆଜ୍ ମାଇ କରେକ୍ଟ ନେମ୍, ଏବଂ ଯେହେତୁ ମୋର ଯେଉଁ କରେକ୍ଟ ନେମ୍ ଥିଲା ସ୍ପେନ୍ସର୍ ଚର୍ଚ୍ଚିଲ୍ ବିଗିନ୍ ୱିଥ୍ ଆନ୍ ଏସ୍, ଏବଂ ମୋର ଠିକ୍ ନାଁଟା ସ୍ପେନ୍ସର୍ ଚର୍ଚ୍ଚିଲ୍ ଯାହାକି ଏସ୍ରୁ ଆରମ୍ଭ ହେଉଥିଲା, ଆଇ ଗେନ୍ଡ ନୋ ମୋର୍ ଆଡ଼ଭାଣ୍ଟେଜ୍ ଫ୍ରମ୍ ଦି ଆଲଫାବେଟ୍ ଦ୍ୟାନ୍ ଫ୍ରମ୍ ଦି ୱାଇଡ଼ର୍ ସ୍ପିୟର୍ ଅଫ୍ ଲେଟର୍। ତେବେ ମଧ୍ୟ ମୁଁ ଏ ଆଲଫାବେଟ୍ରୁ ମୋତେ କୌଣସି ଫାଇଦା ମିଳିପାରିନଥିଲା। ଏତେ ସବୁ ଲେଟର୍ ଗୁଡ଼ିକ ମଧ୍ୟରୁ ମୋ ନାଁ ଯାହାକି ସ୍ପେନ୍ସର୍ ଚର୍ଚ୍ଚିଲ୍ ଯାହାକି ଏସ୍ରୁ ଆରମ୍ଭ ହୋଇଥିଲା, ତ ସେଠୁ ମୋତେ କିଛି ବି ଫାଇଦା ମିଳିପାରିନଥିଲା। କାହିଁକିନା ପିଲାମାନେ ଆମେ ଦେଖିଲେ କି ସେ ଥାର୍ଡ଼ ଫୋର୍ଥ ଷ୍ଟାଣ୍ଡାର୍ଡ଼ର ଥାର୍ଡ଼ ସେକ୍ସନ୍ ଲାଷ୍ଟ ପିଲା ଲାଷ୍ଟରେ ସେ ଥିଲେ, ଏମିତିକି ତାଙ୍କ ନାଁର ଯେଉଁ ଆଲଫାବେଟିକାଲ୍ ଅର୍ଡ଼ର୍ରେ ତାଙ୍କ ନାଁ ସବୁ ପିଲାଙ୍କ ନାଁ ଲେଖାଯାଉଥିଲା, ତ ସେ ଆଲଫାବେଟିକାଲ୍ ଅର୍ଡ଼ର୍ରୁ ମଧ୍ୟ ସେ କିଛି ଫାଇଦା ପାଇପାରିନଥିଲେ, କାହିଁକିନା ତାଙ୍କ ନାଁ ହେଉଥିଲା ସ୍ପେନ୍ସର୍ ଚର୍ଚ୍ଚିଲ୍ ଯାହାକି ଏସ୍ରୁ ଆରମ୍ଭ ହେଉଥିଲା। I was in fact only two from the bottom of the whole school.
तापर स्पेंसर चर्चिल कहते आई वाज इन फैक्ट ओनली टू फ्रॉम द बॉटम ऑफ द होल स्कूल एंड दिज टू आई रिग्रेट टू से डिसअपीयर्ड ऑलमोस्ट इमीडिएटली थ्रू इलनेस और सम अदर कॉज तो ये विंस्टन चर्चिल कहते आई वाज इन फैक्ट वास्तविक कौन है ना आई वाज इन फैक्ट ओनली टू फ्रॉम द बॉटम ऑफ द होल स्कूल सारा स्कूल रो तले ओके सारा स्कूल रो तलु जो दुटा तल को मैंने काउंट कराए मुझे दुई नंबर थी मैंने सारा स्कूल रे लास्ट आड़ काउंट कर आने से दुई दुई नंबर थी मैंने तलु जदि गणी गणी की आनब से दुई नंबर आसुले ओके मैंने दुज पिला से थे मैंने जो तुम लास्ट गणव सारा स्कूल लास्ट गणी आन लास्ट काउंट कर आने से दुटा पिला एंड दिज टू आई रिग्रेट टू से एवं जो दीज पिला थिले मुझे रिग्रेट करुच्छे रिग्रेट माने कौन पश्चाताप करिबा ओके आई रिग्रेट टू से मत एक कहवा खराब लगुच्छे जे ये जो दीज पिला थिले डिसअपीयर्ड ऑलमोस्ट इमीडिएटली थ्रू इलनेस और सम अदर कॉज जे से माने डिसअपीयर हो जाते स्कूल रू अदृश्य हो जाते कहीं ड्यू टू इलनेस और सम अदर कॉज असुस्थता कारण हो कि अन्य कारण दुईज पिला भी डिसअपीयर हो जाते तेणु से सब बेले ही लास्ट रोते मैंने विंस्टन चर्चिल कहते से लास्ट थे कहीं आम देखिले कि मार्क हिसाब से थर्ड सेक्शन फोर्थ स्टैंडर्ड रे मैंने चतुर्थ श्रेणी में से थर्ड सेक्शन थी थर्ड सेक्शन पूरा लास्ट पिला से थे पुणी से कहते कि इनफैक्ट से लास्ट टू काउंट कर आने दुईज पिला से आसुले कितु से लास्ट जो दुईज पिला थे से डिसअपीयर हो जाते असुस्थता कारण हो कि अन्य कौन से कारण से कड़े अदृश्य होते तेणु मुझे सब बेले लास्ट हिं रही ओके तो नेक्स्ट देखा कौन है द हेरो कस्टम ऑफ कॉलिंग द रोल इज डिफरेंट फ्रॉम दैट ऑफ एटन हेले पिला माने रोल नंबर कॉलिंग रो प्रथाटा अलग अलग स्कूल अलग अलग होता है विंस्टन चर्चिल कहते द हेरो कस्टम ऑफ कॉलिंग द रोल इज डिफरेंट फ्रॉम दैट ऑफ एटन माने एटन स्कूल जमी रोल नंबर डाका जाऊला रोल नंबर डाकबार प्रथा था हेरो रे जो कस्टम अच्छी हेरो कस्टम हेरो प्रथाटा टी अलग एटन अपेक्षा हेरो रोल नंबर डाकबार प्रथा टी अलग कहीं आट एटन द बॉयज स्टैंड इन ए क्लस्टर कहीं एटन रे पिला माने एकत्रित होड़ा होते पिला माने क्लस्टर हो रुंड होड़ा होते एटन रे पिला माने रुंड होड़ा होते ओके एंड लिव देयर हैट्स व्हेन देयर नेम्स आर कॉल्ड आते ना डाका जाऊला जिते ना से डाकुले तो से कौन करुले लिव देयर हैट्स से टोपी उठाऊ बुझे तो ये प्रथा कौटी थी से कहते आर्ट आट एटन एटन कौन होता ना द बॉयज स्टैंड इन ए क्लस्टर पिलामने रुंड होड़ा होते एंड लिव देयर हैट्स व्हेन देयर नेम्स आर कॉल्ड जिते ना को डका जाए से कौन करती टोपी उठाती टोपी उठे से अटेंडेंस दौले किंतु कौन है पिला ना आट हेरो दे फाइल पास्ट ए मास्टर इन द स्कूल यार्ड एंड आंसर वन बाय वन किंतु हेरो रे कौन है ना दे फाइल पास्ट ए मास्टर से गोटे मास्टर को गोटे शिक्षक को अतिक्रम करके पड़ूला इन द स्कूल यार्ड स्कूल यार्ड रे स्कूल प्रगण रे जे शिक्षक को अतिक्रम करके पड़ूला एंड आंसर वन बाय वन आउ जड़े पर जड़े उत्तर देवाक पड़ूला बुझुच्छे माने यहीपरी डिफरेन्स थी एटन आउ हेयर स्कूल रोल नंबर कॉलिंग को लेकिन यही डिफरेन्स थी एटन स्कूल कौन होता से रुंड होड़ा होते ना डाकिले से टोपी उठे अटेंडेंस दौले प्रेजेन्ट दौले कितु हेयर में कौन है से जे शिक्षक को अतिक्रम करके स्कूल प्रगण में अतिक्रम करके पड़ूला और जड़े पर जड़े उत्तर देवाक पड़ूला ओके बुझे माई पोजिशन व्वाज देयर फोर रिवील्ड इन इट समवाट इनविडियस ह्यूमिलिटी किंतु मोर पोजिशनटा मोर जो स्थिति थिला सेटा सब एक्सपोज हो जाऊला ओके से कहते माई पोजिशन व्वाज देयर फोर रिवील्ड रिवील्ड मीन्स एक्सपोज मान समस्त सामना को आसी जाऊला ओके तेणु मोर पोजिशन मुझे पोजिशन थी से स्कूल से समस्त सामना को आसी जाऊला इन इट्स समवाट इंडिविजुअल ह्यूमिलिटी ह्यूमिलिटी
तो ताकि से इंडिविजुअल हला इनविडियल सिमिलिटी बोली कहते जहाँकि कौन ना अन एनफिएबुल हम्बलनेस माने अक्रोश बा क्रोध जहाद्वारा कि से सब क्रोधर शिकार होते केमती से आक्रोशर शिकार होते आम देखा इटे विंस्टन चर्चिल कहते माई पोजिशन व्वाज देयर फोर रिभेल्ड इन इट समवाट इनविडियल सिमिलिटी तो कौन सी प्रकार मोर जो पोजिशन थिला मोर जो स्थिति थिला ता समस्त सामना को आसी जा रिभेल्ड हो जाता रिभेल्ड मीन्स अफन ओपन होता ओके इन समवाट इनविडियल सिमिलिटी जहाँकि जहाद्वारा कि से अक्रोशर शिकार होते केमती से कहते इट व्वाज द इयर 1887 तो से घटना कहते ना ये 1887 कथा थी 1887 मसीहार कथा लॉर्ड रैंडल चर्चिल हाड ओनली जस्ट रिजाइन हिज पोजिशन एज लीडर ऑफ द हाउस ऑफ कॉमन एंड चांसलर ऑफ एग्जीक्यूर से फादर ओके ये कौ वर्ष ना 1887 बापा लॉर्ड रैंडल्फ चर्चिल बापा नाम था लॉर्ड रैंडल्फ चर्चिल हाड ओनली जस्ट रिजाइन हिज पोजिशन एज लीडर ऑफ द हाउस हाउस ऑफ कॉमन्स पे हाउस ऑफ कॉमन कौन जमी आम इंडिया अच्छे हाउस ऑफ कॉमन लोकसभा ओके लोकसभा राज्यसभा अच्छी सेमती लाइक दिस भी सेमती गोटे पोजिशन थी हाउस ऑफ कॉमन आमर जमी लोकसभा सदस्य सेमती हाउस ऑफ कॉमन रो मेंबर बोली आम कह तो हेले कौन हो पाने बापा लॉर्ड रैंडल्फ चर्चिल कौन हो हाड ओनली जस्ट रिजाइंड हिज पोजिशन एज लीडर ऑफ हाउस ऑफ कॉमन हाउस ऑफ कॉमन रु लोकसभा नेता हिसाब से जो से थिले पोजिशन से रिजाइन दे दे बुझे 1887 लॉर्ड रैंडल्फ चर्चिल हाउस ऑफ कॉमन रो लीडर पोजिशन रु से रिजाइन दे दे से इस्तफा दे दे एंड चांसलर ऑफ द एग्जीक्यूर एवं आउ गोटे पदवी थी चांसलर ऑफ द एग्जीक्यूर ये दुटा पदवी से रिजाइन दे दे ओके एंड ही स्टिल टावर्ड इन द फोरफ्रंट ऑफ पॉलिटिक्स एवं से तथापि पॉलिटिक्स पॉलिटिक्स रे माने राजनीतिर फोरफ्रंट रे से पूरा टॉप रे थिले टावर्ड मीन्स टॉप टावर्ड मीनिंग होची कौन सर्वोच्च स्तर रहिबा ऊपर स्तर रहिबा टावर्ड मीन्स टॉप्ड ओके एंड ही स्टिल टॉप्ड इन द फोरफ्रंट ऑफ पॉलिटिक्स तथापि से राजनीतिक राजनीति फोरफ्रंट रे राजनीति रे से तथापि सर्वोच्च स्तर रे थिले जदियो से चांसलर ऑफ एग्जीक्यूर आउ गोटे पोस्ट थिला कौन ना लीडर ऑफ द हाउस ऑफ कॉमन्स ये दुटा पदवी रु ये दुटा पोजिशन रु से जदियो इस्तफा दे दे तथापि से राजनीति क्षेत्र रे सर्वोच्च स्तर रे थिले इन कन्सिक्वेन्स लार्ज नंबर्स ऑफ विजिटर्स ऑफ बोथ सेक्सेस यूज टू वेट ऑन द स्कूल स्टेप तब समयक्रमे कौन हो बहुत संख्यक विजिटर परिदर्शक बहुत संख्यक परिदर्शक तांकर स्कूल स्टेप रे वेट करूथले ऑफ बोथ सेक्सेस माने उभय लिंगर माने बोथ मेल फीमेल ओके समस्ते आसिकी कौन करूथले ना तांकर स्कूल यार्ड रे से स्कूल स्टेप रे तांको वेट करूथले काहे कि ना इट इन ऑर्डर टू सी मी मार्च बाय मु मार्चिंग करके जीवी तो सेटा मते देखिया पई समाने आसिकी अपेक्षा करूथले एंड आई फ्रिक्वेंटली हियर द इरिवेलेंट कमेंट एवं मुझे बेले बेले सेमती इरिवेलेंट कमेंट मुझे सुनने को पाए से किसी इरिवेलेंट कमेंट करती इरिवेलेंट मैंने कौन ना डिसरेस्पेक्ट डिसरेस्पेक्टेड रिमार्क बा किसी कमेंट से करती जहाँकि असम्मान्य कमेंट से करती कौन कहती ना व्हाई ही इज लास्ट ऑफ ऑल कहीं से सब लास्ट आस माने विंस्टन चर्चिल को पोजिशन कौटी थी लास्ट थिला तो से अटेंडेंस दौले वन बाय वन तांको टीचर को पास करके अटेंडेंस दौले हेले विंस्टन चर्चिल जितेबाला आसुले आसला बेले से सब लास्ट आसुले तेणु सब इरिवेलेंट कमेंट शुणा को पड़ूला कौन से डिसरेस्पेक्टफुल गोटे कमेंट शुणा को पड़ूला कौन से ना व्हाई ही इज लास्ट ऑफ ऑल कहीं सब लास्ट आसकी ये सब लास्ट आस लोक मैंने कमेंट करुले ओके तो पिलानी बुझेला आउ तांकर फादर काहेकि माने लोकमान वेट करथले ना जेहेतु तांकर बापा जने कोन थिले ना हाउस ऑफ कॉमन लीडर थिले आउ जो चांसलर ऑफ द एग्जीक्यूर ए दुईटा पदवी रे थिले से रिजाइन कला परे मध्ये से राजनीति क्षेत्र सर्वोच्च स्तर रे थिले ते लोक माने जेतले देखा करके आसथले तो तांको वेट करे पडुथला बुझौछि तांको बापा जेतले तांको पाखु विजिट करथले तो सेमन तां बापा को वेट करथले बुझौछि
ତ ସେତେବେଳେ ସେ ଯେତେବେଳେ ଲୋକମାନେ ଦେଖୁଥିଲେ କି ୱିନଷ୍ଟନ୍ ଚର୍ଚ୍ଚିଲ୍ ସବୁଠୁ ଲାଷ୍ଟରେ ଆସୁଛନ୍ତି ମାର୍ଚିଂ କରିକି, ତ ସେତେବେଳେ ସେମାନେ ଗୋଟେ ଇରିଭାଲେଣ୍ଟ କମେଣ୍ଟ କରୁଥିଲେ, ହ୍ୱାଇ ହି ଇଜ୍ ଲାଷ୍ଟ ଅଫ୍ ଅଲ୍, କାହିଁକି ଇଏ ସବୁବେଳେ ଲାଷ୍ଟରେ ଆସୁଛି। ଓକେ, ତ ପିଲାମାନେ ଦେଖ ଆମର ୟୁନିଟ୍ ୱାନ୍ କମ୍ପ୍ଲିଟ୍ ହେଲା। ଯଦି କାହାର କିଛି ଡାଉଟ୍ ଅଛି ତୁମେ ପଚାରିପାରିବ। ଏବେ ଆମେ ଦେଖିବା ଗ୍ଲୋସରିଜ୍। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛ ସବସ୍କ୍ରାଇବ୍ କରିନିଅ, ସବସ୍କ୍ରାଇବ୍ କରିନିଅ, ଆଉ ବେଲ୍ ଆଇକନ୍ ବି ପ୍ରେସ୍ କରିଦିଅ, ଯାହାଦ୍ୱାରା କି ମୁଁ ଯେତେବେଳେ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ନୋଟିଫିକେସନ୍ ସିଧା ଯାଇକି ତୁମମାନଙ୍କ ପାଖରେ ପହଞ୍ଚିଯିବ। ଓକେ, ତ କିଛି ଗ୍ଲୋସରି ଦେଖ। ଇନହସ୍ପିଟେବୁଲ, ଇନହସ୍ପିଟେବୁଲ ମିନ୍ସ ଅନଫ୍ରେଣ୍ଡଲି, ଅଲରେଡ଼ି ମୁଁ କହିସାରିଛି। ଇନଭେରିଏବଲି, ଇନଭେରିଏବଲି ମିନ୍ସ ଅଲୱେଜ୍, ସର୍ବଦା। ଇନସିଡେଣ୍ଟାଲି, ଇନସିଡେଣ୍ଟାଲି ମିନ୍ସ ବାଇ ଦ ୱେ। ଓକେ, ଘଟଣାକ୍ରମେ, ବାଇ ଚାନ୍ସ। ଓକେ, ହେରୋ, ହେରୋ ହେଉଛି କ'ଣ? ଆନ୍ ଇଂଲିଶ ପବ୍ଲିକ୍ ସ୍କୁଲ ଫର୍ ବଏଜ୍ ଇନ୍ ଦ ଟାଉନ୍ ଅଫ୍ ହେରୋ। ହେରୋ ଟାଉନ୍ରେ ବଏଜ୍ମାନଙ୍କ ପାଇଁ ଥିବା ଇଂଲିଶ ପବ୍ଲିକ୍ ସ୍କୁଲ ଇନ୍ ନର୍ଥ ୱେଷ୍ଟ ଇଂଲଣ୍ଡ। ନର୍ଥ ୱେଷ୍ଟ ଇଂଲଣ୍ଡରେ ଏଇଟା ଅବସ୍ଥିତ, ତା ନାଁ ହେଉଛି ହେରୋ। ଦେନ୍ ବ୍ଲଡ୍ ଆଣ୍ଡ ସ୍ମଜେସ୍, ବ୍ଲଡ୍ ଆଣ୍ଡ ସ୍ମଜେସ୍ ମାନେ କ'ଣ ନା, ଡ୍ରପ୍ସ ଅଫ୍ ହିଜ୍ ଟିୟର୍ ହାଭ୍ ମେଡ୍ ଷ୍ଟ୍ରେନ୍ ଅନ୍ ପେପର୍, ଯେ ଲୁହ ବୁନ୍ଦା କାଗଜ ଉପରେ ପଡ଼ିକି ଦାଗ ସୃଷ୍ଟି କରିବା। ଦେନ୍ ସ୍ପେକ୍ଟାକଲ, ସ୍ପେକ୍ଟାକଲ୍ ମିନ୍ସ ସାଇଟ୍, ଦୃଶ୍ୟ। ଦେନ୍ ୟୁସର୍, ୟୁସର୍ ମିନ୍ସ ଆଟେଣ୍ଡାଣ୍ଟ, ପରିଚାରକ। ଦେନ୍ ଡିସନମେଣ୍ଟ, ଡିସନମେଣ୍ଟ ମାନେ ହେଉଛି ଜଜ୍ମେଣ୍ଟ, ବିଚାର। ଓକେ, ଦେନ୍ ପିଲାମାନେ ଏଇ କଥା ମୁଁ ତୁମକୁ କହିଥିଲି, ଦ ଥାର୍ଡ଼ ଡିଭିଜନ୍ ଅଫ୍ ଦି ଫୋର୍ଥ, ଦ ଥାର୍ଡ଼ ଡିଭିଜନ୍ ଅଫ୍ ଦି ଫୋର୍ଥ ମାନେ ହେଉଛି ଥାର୍ଡ଼ ସେକ୍ସନ୍ ଅଫ୍ ଷ୍ଟାଣ୍ଡାର୍ଡ଼ ଫୋର୍, ମାନେ ଷ୍ଟାଣ୍ଡାର୍ଡ଼ ଫୋର୍ର ଥାର୍ଡ଼ ସେକ୍ସନ୍, ଚତୁର୍ଥ ଶ୍ରେଣୀର ତିନି ନମ୍ବର ସେକ୍ସନ୍, ସି ସେକ୍ସନ୍। ଦେନ୍ ଇନଭିଡ଼ିଅସ୍ ହ୍ୟୁମିଲିଟି, ଇନଭିଡ଼ିଅସ୍ ହ୍ୟୁମିଲିଟି ମାନେ ଅନଏଭିଏବୁଲ୍ ହମ୍ବଲନେସ୍। ଓକେ, ତା ମାନେ ହେଉଛି ଆକ୍ରୋଶ ବା କ୍ରୋଧ, କ୍ରୋଧ ମନୋଭାବ ବା ଆକ୍ରୋଶ ମନୋଭାବ। ଦେନ୍ ଲର୍ଡ଼ ରାଣ୍ଡଲ୍ଫ ଚର୍ଚ୍ଚିଲ୍, ଲର୍ଡ଼ ରାଣ୍ଡଲ୍ଫ ଚର୍ଚ୍ଚିଲ୍ କିଏ ନା, ତ ଫାଦର୍ ଅଫ୍ ୱିନଷ୍ଟନ୍ ଚର୍ଚ୍ଚିଲ୍, ୱିନଷ୍ଟନ୍ ଚର୍ଚ୍ଚିଲ୍ଙ୍କର ଫାଦର୍। ଦେନ୍ ଇରିଭାଲେଣ୍ଟ କମେଣ୍ଟ, ଇରିଭାଲେଣ୍ଟ କମେଣ୍ଟ ମିନ୍ସ ଡିସରେସ୍ପେକ୍ଟଫୁଲ୍ ରିମାର୍କ। ଓକେ, ମାନେ ଜଣଙ୍କୁ ରେସ୍ପେକ୍ଟ ନ ଦେଇକି କିଛି ମନ୍ତବ୍ୟ ଦେବା। ଓକେ, ଅପମାନିତ ମୂଳକ ମନ୍ତବ୍ୟ। ତ ଠିକ୍ ଅଛି ପିଲାମାନେ, ଆମର ୟୁନିଟ୍ ୱାନ୍ କମ୍ପ୍ଲିଟ୍ ହେଲା। ତ ନେକ୍ସଟ କ୍ଲାସ୍ ଗୁଡ଼ାକରେ ଆମେ ୟୁନିଟ୍ ଟୁ ଆଉ ୟୁନିଟ୍ ଥ୍ରୀ ଡିସ୍କସ୍ କରିବା। ଆଉ ଏଗୁଡ଼ା କମ୍ପ୍ଲିଟ୍ ହେଲା ପରେ ଯେମିତି ମୁଁ ସବୁ ସବଜେକ୍ଟ ଗୁଡ଼ିକର କୋଶ୍ଚିନ୍ ଆନ୍ସର୍ ତୁମକୁ ପ୍ରୋଭାଇଡ଼୍ କରୁଛି ଆଉ ୱାର୍ଡ଼ ମିନିଂ ପ୍ରୋଭାଇଡ଼୍ କରିଦେଉଛି, ସେମିତି ଗୋଟେ ଏକ୍ସଟ୍ରା PDFରେ ମୁଁ ୟାର ସମସ୍ତ ୱାର୍ଡ଼ ମିନିଂସ୍ ଆଉ ୟାର କୋଶ୍ଚିନ୍ ଆନ୍ସର୍ ମୁଁ ତୁମକୁ ପ୍ରୋଭାଇଡ଼୍ କରିଦେବି ଆଉ ଗୋଟେ ଭିଡ଼ିଓରେ। ଓକେ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛ ସବସ୍କ୍ରାଇବ୍ କରିନିଅ, ଆଉ ବେଲ୍ ଆଇକନ୍ ବି ପ୍ରେସ୍ କରିଦିଅ। ଓକେ, ଥ୍ୟାଙ୍କ ୟୁ ଅଲ୍, ଥ୍ୟାଙ୍କ ୟୁ ଭେରି ମଚ୍।